ମୋ ନାଁ ହେଉଛି ଡୁବା ମୁନା। ଆମ ଗାଁ ହେଉଛି ପିତ୍ତଳ ହିଞ୍ଜୁଳି ଗାଡୁ ପାଖ। ଡୁବା ମୁନା ପିତ୍ତଳ ହିଞ୍ଜୁଳି ଗାଡୁ। ମ୍ୟାଡ଼ାମ ଜୁନିୟର ଟିଚର ବାହାରିଥିଲା ଯେଉଁ ଏକ୍ଜାମ, ମୁଁ ସିଟି ଦେଇଥିଲି, ଓଟିଡ଼ି ବି କରିଥିଲି। ଏବେ ଯେଉଁ ଆମର ଜୁନିୟର ଟିଚର ଏକ୍ଜାମ ବି ହେଲା, ସେ ଏକ୍ଜାମ ବି ଦେଇଥିଲି, ସେଥିରେ 125 ମାର୍କ ଥିଲା। କିନ୍ତୁ ମ୍ୟାଡ଼ାମ ମୁଁ ଉତ୍ତୀର୍ଣ୍ଣ ହେଇପାରିଲିନି, ଆଉ କେତେ ମାର୍କରେ କେଉଁ ପିଲା ପାସ୍ ହେଇଛନ୍ତି ମୁଁ ଜାଣିପାରୁନି। ଆଉ ମୁଁ ସେଇଟା ପାଇଁ ମୁଁ ଜାଣିବା ପାଇଁ କହିକିରି ତ ମୁଁ ନବୀନ ନିବାସନ ଠାରୁ ଧରିକିରି ଆମର ଓସେପା ଅଫିସ ରାଲି ସବୁଆଡ଼େ ମୁଁ ବୁଲୁଛି, କିନ୍ତୁ ମୋତେ କେହି ବି ଆଜି ପର୍ଯ୍ୟନ୍ତ 5 ଦିନ ହେଲା ଫୁଟପାଥରେ ଖାଉଛି ପିଉଛି ଶୋଉଛି, ତ କିଏ ବି ମାନେ ମୋ କଥା ବୁଝୁନାହାନ୍ତି। ଅଭିଯୋଗ କ'ଣ ଅଛି ସାର୍? ମୁଁ କହିଲି ମୋର ଯେମିତି ହେଲେ ମୋତେ ଏଇ ଚାକିରିଟା ଦରକାର, ନହେଲେ ମୋର ଆଉ କିଛି ମାନେ ଉପାୟ ନାହିଁ। ମୁଁ କ'ଣ କରିପାରିବି? କାମ କିଛି ତ କରିପାରିବି ନା। 125 ଥିଲା, ସେ କେତେ ମାର୍କରେ କେଉଁ ପିଲା ପାସ୍ କରିଛନ୍ତି? ଆମ ଏସିରେ କେତେ କାଟାଗୋରୀ ନେଲେ, କେତେ ମାର୍କରେ ନେଲେ? ଆମ ହ୍ୟାଣ୍ଡିକାପ୍ରେ କେତେ ମାର୍କ ନେଲେ? ଆମକୁ କିଛି କହିଲେନି। ମୁଁ ଏଇ ଜିନିଷ ଜାଣିବା ପାଇଁ କହିଲେ ହେଲେ ବି କେହି କହିଲେନି। କାଲି ସିଏମ୍ ଗ୍ରିଭାନ୍ସ ବି ଯାଇଥିଲି, ସିଏମ୍ ବି ଗ୍ରିଭାନ୍ସ ହେଲେ କହିଲେ ଯେ ନାଇଁ ନବୀନଙ୍କ ପାଖରେ ଚାକିରି ଦେବାର ସକ୍ଷମତା ନାହିଁ, ସେ କେବଳ ଡକ୍ୟୁମେଣ୍ଟ ଆମର ରଖିଦେଲେ। ଆଉ ନବୀନ ଦେବା ଯାଇଥିଲି, ସେଇଠି ବି ସେମିତି ଡକ୍ୟୁମେଣ୍ଟ ରଖିଦେଲେ, କିନ୍ତୁ ଦେଖା କରେଇଲେନି। 5T ଅଧ୍ୟକ୍ଷଙ୍କୁ ନାହିଁ କି ସିଏମ୍ଙ୍କୁ ନାହିଁ।